ଚୀନା ମେଡିସିନ୍କୁ ଡରିବ କି ଡାଇବେଟିସ୍? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏଭଳି ସୂଚନା ଚୀନରୁ ଆସୁଛି ଯେଉଁଠି କୁହାଯାଉଛି ଚିକିତ୍ସା ବିଜ୍ଞାନରେ ଗୋଟିଏ ବଡ଼ ସଫଳତା ମିଳିଛି, କାରଣ ଯେଉଁମାନେ ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ହୋଇଛନ୍ତି ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଖବର ନିଶ୍ଚୟ, କାରଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ମଧୁମେହ ରୋଗୀ, ଏଭଳି ଯେଉଁ ଗବେଷଣା କରାଯାଇଛି ସେହି ଆଧାରରେ କୁହାଯାଉଛି। ଚୀନର ଜଣେ ବୈଜ୍ଞାନିକ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିବା ଦାବି କରିଛନ୍ତି, ତା ପୁଣି ସେଲ୍ ଟ୍ରାନ୍ସପ୍ଲାଣ୍ଟ ପଦ୍ଧତିରେ ଚିକିତ୍ସା କରିବା ଦ୍ୱାରା। ଏନେଇ ଚୀନର ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ସାଂହାଇ ହସ୍ପିଟାଲ, ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସ ଏବଂ ରେଞ୍ଜି ହସ୍ପିଟାଲର ମିଳିତ ଅନୁଧ୍ୟାନରେ କରାଯାଇଥିବା ଗୋଟିଏ ପରୀକ୍ଷଣରେ ମଧୁମେହ ରୋଗର ଚିକିତ୍ସା ପଦ୍ଧତି ବିକଶିତ ହୋଇଛି ବୋଲି କୁହାଯାଉଛି, ଯେଉଁଥିରେ ଜଣେ ରୋଗୀ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ସେଲ୍ ଟ୍ରାନ୍ସପ୍ଲାଣ୍ଟ ବା କୋଷ ପ୍ରତିରୋପଣ ଜରିଆରେ ମଧୁମେହ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଯାହାର ଚିକିତ୍ସା କରାଯାଇଥିଲା ସେ ଜଣେ 69 ବର୍ଷୀୟ ବ୍ୟକ୍ତିବିଶେଷ, 25 ବର୍ଷ ହେବ ସେ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ଥିଲେ। 2017ରେ ତାଙ୍କର କିଡ଼୍ନି ଟ୍ରାନ୍ସପ୍ଲାଣ୍ଟ ବି ହୋଇଛି। 2021ରେ ସେହି ରୋଗୀଙ୍କୁ ସେଲ୍ ଟ୍ରାନ୍ସପ୍ଲାଣ୍ଟ ପଦ୍ଧତିରେ ଚିକିତ୍ସା କରାଯାଇଥିଲା। ଟ୍ରାନ୍ସପ୍ଲାଣ୍ଟର 11 ସପ୍ତାହ ପରେ ତାଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିନଥିଲା। ଶରୀରରେ ଶର୍କରାର ମାତ୍ରା ବା ସୁଗାର ଲେଭଲ୍ ନିୟନ୍ତ୍ରଣରେ ରଖିବା ପାଇଁ ତେଣୁ ଧୀରେ ଧୀରେ ମେଡିସିନ୍କୁ କମାଇ ଦିଆଗଲା ଆଉ ବର୍ଷକ ପରେ ପୁରା ମେଡିସିନ୍ ବି ବନ୍ଦ କରିଦିଆଗଲା। ତେଣୁ ରୋଗୀଙ୍କୁ ଏବେ 33 ମାସ ହେବ ଇନ୍ସୁଲିନ୍ରୁ ମୁକ୍ତି ମିଳିଛି ଆଉ ଚଳିତ ଏପ୍ରିଲ ମାସରେ ତାଙ୍କୁ ସମ୍ପୂର୍ଣ୍ଣ ମଧୁମେହ ମୁକ୍ତ ବୋଲି ଘୋଷଣା କରିଛନ୍ତି ଡାକ୍ତର। ତେଣୁ ଏ ପ୍ରକାରର ଯେଉଁ ସୂଚନା ରହିଛି ନିଶ୍ଚୟ ଗୋଟିଏ ଭଲ ସୂଚନା, ସକାରାତ୍ମକ ସୂଚନା ବୋଲି କୁହାଯାଇପାରେ। ଦେଖିବା କଥା ପ୍ରକୃତରେ ଯେଉଁ ଗବେଷଣା ଦିଗଟିକୁ କିଭଳି ଅନୁଶୀଳନ କରାଯାଉଛି ଆଉ ତାର ପରିବ୍ୟାପ୍ତି କିଭଳି ରହିଛି, ଅଧିକ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଏଣ୍ଡୋକ୍ରାନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଡାଇବେଟିସ୍ ରୋଗକୁ ଯେଉଁ ଟାଇପ୍ 2 ଡାଇବେଟିସ୍ କଥା କୁହାଯାଉଛି, କେମିତି ଯେଉଁ ମାନେ ସେଲ୍ ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି, ବିଶେଷ କରି ଆମେ ଯେମିତି ଜାଣୁ ଯେ ଜଣଙ୍କର ଇନ୍ସୁଲିନ୍ କ୍ଷରଣ ଯଦି ଠିକ୍ ଭାବରେ ହେବ ନାହିଁ ତାହେଲେ ତାହାର ମାନେ ରକ୍ତରେ ଶର୍କରା ମାତ୍ରା ବଢ଼ିଯିବ, ରକ୍ତ ଶର୍କରା ସେହି ଆଧାରରେ ବଢ଼ିବ। ଏଠି ଏ ଯେଉଁ ପଦ୍ଧତି କଥା କୁହାଯାଉଛି, ଇନ୍ସୁଲିନ୍ କ୍ଷରଣକୁ ପୁଣି ଥରେ କାର୍ଯ୍ୟକ୍ଷମ କେମିତି କରିପାରିବ, ସେ କଥାଟି କେମିତି ଏଥିରେ ବିକଶିତ କରାଯାଉଛି? ନିଶ୍ଚୟ ବହୁତ ଏକ ଭଲ ଖବରଟି କହିପାରିବା, କିନ୍ତୁ ମୁଁ ଏତିକି ବି କହିବାକୁ ଚାହୁଁଛି ଯେ ଏଇଟା ବର୍ତ୍ତମାନ କିଛି ନୂଆ ତଥ୍ୟ ନୁହେଁ। ଦେଖିବେ 10 ବର୍ଷରୁ ଅଧିକ ହେଲାଣି ଆମର ଯେଉଁ ଭାରତ ସ୍ଥିତ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ PGI ଚଣ୍ଡିଗଡ଼ ରହିଛି, ସେଇଠି ବି ଏହି ବାବଦରେ ଗୁଡ଼ାଏ ରିସର୍ଚ୍ଚ ଅଥବା ନିଷ୍କର୍ଷ ମଧ୍ୟ ଚାଲି ରହିଛି। ପ୍ରଥମେ ଆମେ ଜାଣି ରଖିବା ଦରକାର, ଆପଣ ଯେମିତି କହିଲେ ରକ୍ତରେ ଇନ୍ସୁଲିନ୍ କ୍ଷରଣ କରିବା କ୍ଷମତାଟି ଯେତେବେଳେ 50% ଅଧିକ କମିଯାଇଥାଏ ସେତେବେଳେ ପ୍ରଥମ କରି ଲୋକଟି ମଧୁମେହ ରୂପେ ଚିହ୍ନଟ ହୋଇଥାନ୍ତି ଏବଂ ଆଗାମୀ ଦିନରେ ଯେତେ ଡାଇବେଟିସ୍ର ବୟସ ବଢ଼ିବା କ୍ଷଣି ଆମର ଇନ୍ସୁଲିନ୍ ଉତ୍ପତ୍ତିକାରୀ ଯୋଉ ଆଇଲେଟ୍ ସେଲ୍ ରହିଛି, ବିଟା କୋଷ ରହିଛି, ତାହା ଧୀରେ ଧୀରେ କମିଯାଇଥାଏ। ଏହା ପୁନର୍ବାର ଜୀବନ ଲାଭ କରିବାର କ୍ଷମତା ଏହି କୋଷର ନାହିଁ, ତେଣୁ ବର୍ତ୍ତମାନ କ'ଣ କରାଯାଉଛି, ଷ୍ଟେମ୍ ସେଲ୍, 2 ପ୍ରକାର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଏ। ଗୋଟେ ହେଉଛି ଷ୍ଟେମ୍ ସେଲ୍, ତାହା ଅର୍ଥ ହେଉଛି ସେହି ରୋଗୀମାନଙ୍କର ଯୋଉ ରକ୍ତ ଆମର ଧମନୀରୁ ରକ୍ତ ସଂଗ୍ରହ କରାଗଲା ସେଥିରେ ଗୋଟେ ବିଶେଷ କୋଷ ରହିଥାଏ ମୋନୋସାଇଟ୍, ସେଇ ମୋନୋସାଇଟ୍କୁ ଗୋଟେ ବିଶେଷ କରି ଗୋଟେ ବାତାବରଣରେ, ବାହ୍ୟ ବାତାବରଣରେ ଗ୍ରୋ କରାଯାଏ, ଯୋଉଠି କିଛି ଆର୍ଟିଫିସିଆଲ କଲଚର ମିଡିଆ ଦିଆଯାଏ, ଯୋଉଥିରେ କି ତାହା ଗୋଟେ ପ୍ଲୁରିପୋଟେଣ୍ଟ ଷ୍ଟେମ୍ ସେଲ୍ରେ ପରିଣତ ହୁଏ। ତା ଅର୍ଥ ହେଉଛି ଏହିଭଳି ଗୋଟେ ସେଲ୍ ଯାହାକି ମନେକର ଆପଣ ଯଦି ପ୍ୟାନକ୍ରିଆସରେ ଦେଲେ ତାହା ପ୍ୟାନକ୍ରିଆଟିକ କୋଷରେ ପରିଣତ ହେଇଯିବ, ଲିଭରରେ ଦେଲେ ଲିଭର କୋଷରେ ପରିଣତ ହେଇଯିବ, କିଡ଼ନୀ ଦେଲେ କିଡ଼ନୀ କୋଷରେ ପରିଣତ ହେଇଯିବ। ତେଣୁ ସେଇ ଯୋଉ ଷ୍ଟେମ୍ ସେଲ୍ ଥେରାପିଟି ବର୍ତ୍ତମାନ କରାଯାଇଛି, ରୋଗୀଙ୍କ ଠାରୁ ନିଆଯାଇଛି ରକ୍ତରୁ ମୋନୋସାଇଟ୍, ତାହାକୁ ବାହ୍ୟ ମାଧ୍ୟମରେ ଗ୍ରୋ କରାଯାଇଛି ଯାହାକି ପ୍ଲୁରିପୋଟେଣ୍ଟ ଷ୍ଟେମ୍ ସେଲ୍ରେ ପରିବର୍ତ୍ତିତ ହେଲା, ତାହା ପୁନର୍ବାର ଯେତେବେଳେ ରକ୍ତରେ ଦିଆଯାଏ ସେହା ବିଶେଷ କରି ଯାଇକରି ଆମର ପ୍ୟାନକ୍ରିଆସରେ ପ୍ରବେଶ କରି ତାହା ପ୍ୟାନକ୍ରିଆଟିକ ଆଇଲେଟ୍ ସେଲ୍ ପୁନର୍ବାର ଏହି ଇନ୍ସୁଲିନ୍ ଉତ୍ପତ୍ତି କରୁଥିବା ବିଟା କୋଷରେ ପରିଣତ ହେଲା। ତେଣୁ ଦେଖିବେ ଆପଣ ଯେମିତି ତାଙ୍କର ଧୀରେ ଧୀରେ ମେଡିସିନ୍ ରିକ୍ୱାୟାରମେଣ୍ଟ କମିଲା, ତାହା ପରବର୍ତ୍ତୀ ସମୟରେ ଇନ୍ସୁଲିନ୍ ବିଲକୁଲ ଆବଶ୍ୟକ ପଡ଼ିଲା ନାହିଁ ଏବଂ ଯେମିତି 33 ମାସ ଧରି ବିଲକୁଲ ଇନ୍ସୁଲିନ୍ ଆବଶ୍ୟକ ପଡ଼ିଲା ନାହିଁ, ତେଣୁ ସେତେବେଳେ ରୋଗମୁକ୍ତ କରାଗଲା। କାହିଁକି ନା ଆମର ପ୍ୟାନକ୍ରିଆସରେ କେତିକି ମାତ୍ରାରେ ଇନ୍ସୁଲିନ୍ ରହିଛି ତାକୁ ଜାଣିବା ପାଇଁ ମଧ୍ୟ ହୁମା, ବିଟା, କ୍ୱିକି ଆଦି ଟେଷ୍ଟ ଥାଏ, ସେଥିରେ ଜଣାପଡ଼େ ଯେ ଏମାନଙ୍କର ପ୍ୟାନକ୍ରିଆଟିକ ବିଟା ସେଲ୍ ସଂଖ୍ୟାଟି ବଢ଼ିଛି। ତେଣୁ ବିନା ମେଡିସିନ୍ରେ ବି ତାଙ୍କର ଯଦି ବିଟା ସେଲ୍ ସଂଖ୍ୟା ବଢ଼ିଛି ତାହେଲେ ଆମେ ନିଶ୍ଚୟ ରୂପେ ତାଙ୍କୁ ଆମେ ରୋଗମୁକ୍ତ ବୋଲି ମାନେ ଏଇ ପଦ୍ଧତିରେ ପାନକ୍ରିଆସ ବା ପିତ୍ତକୋଷ ପୁଣି ଥରେ କାର୍ଯ୍ୟକ୍ଷମ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରୁଛି କି, ଏଭଳି ଦାବି କରାଯାଉଛି?
ହଁ, କିନ୍ତୁ ଗୋଟେ ମାନେ କ୍ୟାଭିଆଟ ଆମେ କହିପାରିବା, ଏଇଟା ହଉଛି ବର୍ତ୍ତମାନ ଆପଣ ଦେଖିବେ ଏଇ ଯୋଉଟା ଗୋଟେ କେସ୍ ରିପୋର୍ଟ କୁହାଯାଏ, ଯୋଉଠିକି ଗୋଟିଏ ବ୍ୟକ୍ତି ଠାରେ ଏହି ଫଳାଫଳଟି ଦେଖାଯାଇଛି, ଏବଂ ବର୍ତ୍ତମାନ ଯୋଉ ଏଇ ଯୋଉ ଟ୍ରାନ୍ସପ୍ଲାଣ୍ଟେସନ କଥାଟି କୁହାଯାଉଛି, ବର୍ତ୍ତମାନ ଦେଖିବେ ବିଶ୍ୱ ସାରା ବହୁତ ଜାଗାରେ ଲିଭର ପ୍ୟାନକ୍ରିଆସ କିଡନି ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ କରାଯାଉଛି, ଏବଂ ଯୋଉଥିରେ ଦେଖାଯାଉଛି କି ମାନେ ନିଶ୍ଚୟ ଉନ୍ନତି ତ ଦେଖାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ରିଜେକ୍ସନ, କାରଣ ଦେଖନ୍ତୁ ଏଇଟା ଗୋଟେ ବାହ୍ୟ ସେଲ୍ଟା ଯୋଉଟା ପ୍ୟାନକ୍ରିଆସରେ ରହିଲା, କିଛି ବର୍ଷ ପରେ କଣ ହେଇପାରେ, ସେ ପ୍ୟାନକ୍ରିଆସ ଭାବିବ ଏହି ଗୋଟେ କୋଷଟି ମୋର ନୁହେଁ, ବାହାରୁ ଆସିଛି, ତେଣୁ ବାହାର ଯୋଉ ଯାହା ବି ପଦାର୍ଥଟି ରହିଛି ତାକୁ ଶରୀର ନିଶ୍ଚୟ ରୂପେ ନିଷ୍କାସିତ କରିବାକୁ ଚେଷ୍ଟା କରେ, ଯାହାକୁ ଆମେ ରିଜେକ୍ସନ ବୋଲି କହିଥାଉ। ଏବଂ ଯେତକ ଆମର ଯୋଉ ଭାରତର ବି ଯୋଉ କହିଲି ପିଜିଆଇ ଚଣ୍ଡିଗଡ଼ କଥା କୁହନ୍ତୁ, ଅଷ୍ଟ୍ରେଲିଆ ଆମେରିକାରେ ଯାହା ବି ଷ୍ଟଡିଜ ଚାଲିଛି, ସେଥିରେ ସେ ଦେଖାଯାଉଛି ଯେ ବହୁ ଦିନ ଧରି ରହିଲା, ମାନେ ଏମାନଙ୍କର ସେହି କୋଷଟି ମାନେ ତାହା ସଜୀବ ମାନେ ସଜାଗ ହୋଇ ରହୁଛି କି ନାହିଁ, ସଜୀବ ହୋଇ ରହୁଛି କି ନାହିଁ, ଏବଂ ଇନ୍ସୁଲିନ ମାନେ ଯୋଉ କ୍ଷରଣ କରିପାରୁଛି କି ନାହିଁ। ତେଣୁ ଆମକୁ ଜାଣି ରଖିବା ଦରକାର ଯେ ଏଇଟା ବହୁ ସଂଖ୍ୟାରେ ଲୋକଙ୍କ ଠାରେ ସକ୍ଷମ ମାନେ ସକ୍ସେସଫୁଲ ହଉଛି କି ନାହିଁ, ତାହା ଛଡା ବହୁ ଦିନ ଧରି ସକ୍ସେସଫୁଲ ହଉଛି କି ନାହିଁ, କାରଣ ନିଶ୍ଚୟ ରୂପେ ଏହାର ପ୍ରାଇସ ବହୁତ ଅଧିକ। ସାଧାରଣତଃ ଗୋଟେ ଗୋଟେ ଲକ୍ଷ ଗୋଟେ ଗୋଟେ ଟ୍ରାନ୍ସପ୍ଲାଣ୍ଟେସନ ପିଛା 5.5-6 ଲକ୍ଷ ମଧ୍ୟ ଖର୍ଚ୍ଚ ହୋଇଥାଏ, ତେଣୁ ସମସ୍ତଙ୍କୁ ୱାଇଡଲି ଆମେ ରେକମେଣ୍ଡ କରିପାରିବା ନାହିଁ, କିନ୍ତୁ ନିଶ୍ଚୟ ଏଇଟା ଗୋଟେ ଭଲ ଗୋଟେ ଆମକୁ ଷ୍ଟାର୍ଟିଂ ପଏଣ୍ଟ ମିଳିଛି, ଯାହାଦ୍ୱାରା କି ଆମେ ଦେଖିବା ଆଗାମୀ ଦିନରେ ଯୋଉ ବଡ଼ ଧରଣର ଏବଂ ବହୁ ସଂଖ୍ୟାରେ ଲୋକଙ୍କର ଯୋଉ ଷ୍ଟଡି ରହିଛି ସେମିତି ସେଥିରେ କୋଉ ରେଜଲ୍ଟ ଆସୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ।